ଗୋଟିଏ ଜଙ୍ଗଲରେ ଟୁନି ତା ସ୍ୱାମୀ ଟୁନା ସହ ରହୁଥିଲା। ଟୁନା ବହୁତ ଗରିବ ଥିଲା। ତାଙ୍କ ଘରେ ସବୁବେଳେ ଟଙ୍କାର ଅଭାବ ରହୁଥିଲା। ସେଥିପାଇଁ ସେଦିନ ଟୁନା ଓ ଟୁନି ମଧ୍ୟରେ ବହୁତ ଝଗଡ଼ା ହେଲା। ବାହାଘର ପରଠାରୁ ତୁମ ଦେହ ସବୁବେଳେ ଖରାପ ରହୁଛି। ତୁମ ପଛରେ ମୁଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲିଣି। ମୋ ପାଖରେ ଆଉ ଟଙ୍କା ନାହିଁ। ତୁମେ ଯାଅ, ତୁମ ବାପ ଘରକୁ ଚାଲିଯାଅ। ମୁଁ ତୁମ ପଛରେ ଆଉ ଟଙ୍କା ଖର୍ଚ୍ଚ କରିପାରିବିନି। ତୁମେ ଗଲାପରେ ମୁଁ ଦ୍ୱିତୀୟ ବିବାହ କରିବି। ଏକଥା ଶୁଣି ଟୁନି ମନ ଦୁଃଖରେ ଘରୁ ବାହାରିଗଲା। ଟୁନି ଗୋଟିଏ ଗଛରେ ଯାଇ କାନ୍ଦୁଥିଲା। ତାର କାନ୍ଦ ଶୁଣି ଅନ୍ୟ ଚଢ଼େଇମାନେ ତା ପାଖକୁ ଆସିଲେ। ଆରେ ଟୁନି, ତୁ କାନ୍ଦୁଛୁ କ'ଣ ପାଇଁ? ମୋ ସ୍ୱାମୀ ମୋତେ ବହୁତ ଜୋରରେ ଗାଳି ଦେଲେ। ମୋତେ ଘରୁ ବାହାର କରିଦେଲେ। ସେଥିପାଇଁ ମୁଁ ଘରୁ ବାହାରି ଆସିଛି। ମୋର ଏବେ ରହିବା ପାଇଁ ଜାଗା ନାହିଁ। ମୁଁ ଏବେ ରହିବି କେଉଁଠି? ତୁ ଚିନ୍ତା କରନି, ଆମେ ତୋର ରହିବା ପାଇଁ ଗୋଟେ ଘର କରିଦେବୁ। ଅନ୍ୟ ଚଢ଼େଇମାନେ ମିଶି ଟୁନି ପାଇଁ ଗୋଟିଏ କୁଡ଼ିଆ ତିଆରି କରିଦେଲେ। ଆରେ ସାଙ୍ଗମାନେ, ତୁମେ ସିନା ମିଶି ମୋ ପାଇଁ ଗୋଟିଏ କୁଡ଼ିଆ ତିଆରି କରିଦେଲ, ହେଲେ ମୁଁ ଚଳିବି କେମିତି? ଆରେ ଟୁନି, ତୁ ଜମା ବ୍ୟସ୍ତ ହଅନା, ମୋ ପାଖରେ ଗୋଟିଏ ଉପାୟ ଅଛି। ଆରେ ଟୁନି, ତୁ ଏ ଗଛ ପାଖରେ ଗୋଟିଏ ଦୋକାନ କର। ସେଇ ଦୋକାନରେ ତୁ ପାମ୍ପୁଡ଼ି ଚାଟ୍ ବିକ୍ରି କର। ଆମ ଜଙ୍ଗଲରେ ଗୋଟେ ହେଲେ ବି ପାମ୍ପୁଡ଼ି ଚାଟ୍ ଦୋକାନ ନାହିଁ। ଏହାପରେ ସବୁ ଚଢ଼େଇ ମିଶି ଟୁନି ପାଇଁ ଗୋଟିଏ ପାମ୍ପୁଡ଼ି ଚାଟ୍ ଦୋକାନ କରିଦେଲେ। ସେଇ ଦିନଠାରୁ ଟୁନି ସେଇ ଗଛ ପାଖରେ ପାମ୍ପୁଡ଼ି ଚାଟ୍ ବିକ୍ରି କଲା। ଟୁନିର ହାତ ତିଆରି ପାମ୍ପୁଡ଼ି ଚାଟ୍ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଜଙ୍ଗଲର ସବୁ ଚଢ଼େଇମାନେ ଆସି ଟୁନି ପାଖରେ ପାମ୍ପୁଡ଼ି ଚାଟ୍ ଖାଇଲେ। ଧୀରେ ଧୀରେ ଟୁନି ଭଲରେ ଚଳିଲା। ତାର ସେ କୁଡ଼ିଆ ଘରକୁ ଭାଙ୍ଗି ସେ ଗୋଟିଏ ନୂଆ ଘର ତିଆରି କଲା। ଏସବୁ କଥା ଟୁନିର ସ୍ୱାମୀ ଜାଣିପାରିଲା। ଦିନେ ସେ ଟୁନି ପାଖକୁ ଆସିଲା। ଟୁନି, ମୋର ଭୁଲ ହୋଇଯାଇଛି। ତୁ ମୋତେ କ୍ଷମା କରିଦେ। ତୁମ ଘର ଛାଡ଼ି ଆସିଲା ପରଠୁ ମୁଁ ବହୁତ ଅସୁବିଧାରେ ଚଳୁଛି। ମୋ ପାଖରେ ଟଙ୍କାଟିଏ ବି ନାହିଁ। ତୁମେ କ'ଣ ଦ୍ୱିତୀୟ ବିବାହ କରିନା? ନା, ମୁଁ ଏତେ ଅସୁବିଧାରେ ଚଳୁଛି ଯେ ମୁଁ ଦ୍ୱିତୀୟ ବିବାହ କଥା ଚିନ୍ତା ବି କରିନାହିଁ। ତୁମେ ସେଦିନ ମୋତେ ଏତେ କଥା କହି ଗାଳିଦେଲ, ଘରୁ ବି ବାହାର କରିଦେଲ। ମୁଁ ସେଇ ଦିନଠାରୁ ମୁଁ କେତେ କଷ୍ଟରେ ଚଳୁଛି ତୁମେ କେବେ ଚିନ୍ତା କରିଛ? ବହୁତ କଷ୍ଟରେ ମୁଁ ଠେଲା ଲଗାଇ ମୁଁ ପାମ୍ପୁଡ଼ି ଚାଟ୍ ବିକ୍ରି କରୁଛି। ପାମ୍ପୁଡ଼ି ଚାଟ୍ ବିକ୍ରି କରି ଯେଉଁ ଟଙ୍କା ହେଉଛି ସେଇଥିରେ ମୁଁ ଚଳି ଯାଉଛି। ଆଉ ମୁଁ ତୁମ ସହ ଘରକୁ ଯିବିନି। ମୋର ଭୁଲ ହୋଇଯାଇଛି। ଟୁନି, ତୁ ମୋତେ ଏଇଥର କ୍ଷମା କରିଦେ। ମୁଁ ଆଉ ଏପରି ଭୁଲ କେବେ କରିବିନି। ଏକଥା ଶୁଣି ଟୁନି ମନରେ ଟିକେ ଦୟା ଆସିଲା। ସେ ତା ସ୍ୱାମୀକୁ କ୍ଷମା କରିଦେଲା। ସେଇ ଦିନଠାରୁ ଟୁନି ଓ ଟୁନା ଦୁହେଁ ମିଶି ପାମ୍ପୁଡ଼ି ଚାଟ୍ ବିକ୍ରି କଲେ ଏବଂ ଦୁହେଁ ଭଲରେ ଚଳିଲେ।